ମଣିଷ କିଛି ଗମ୍ଭୀର ରୋଗର ଶିକାର ହୋଇ ମୃତ୍ୟୁ ସହିତ ଲଢ଼େଇ କରୁଥିବା ବେଳେ ତାର ପ୍ରଥମ ସାହାରା ଥାନ୍ତି ଭଗବାନ। ଭଗବାନଙ୍କ ପରେ ମଣିଷ ଯଦି କାହାକୁ ବିଶ୍ୱାସ କରେ, ସେ ହେଉଛନ୍ତି ଡକ୍ଟର। ତେଣୁ ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ଏହି ଡକ୍ଟରମାନଙ୍କୁ ବାଛିବା ପାଇଁ ଇଣ୍ଡିଆରେ ପ୍ରତିବର୍ଷ ଗୋଟିଏ ଏକ୍ଜାମ୍ କରାଯାଏ, ଯାହାକୁ ନିଟ୍ ଏକ୍ଜାମ୍ ବୋଲି କୁହାଯାଏ। ତେବେ ଚଳିତ ବର୍ଷ 2024 ପାଇଁ ହୋଇଥିବା ନିଟ୍ ଏକ୍ଜାମ୍ ରେଜଲ୍ଟକୁ ନେଇ ସେ ଏମିତି ଦେଖିବାକୁ ମିଳିଛି, ଯାହା ନିଟ୍ ଇତିହାସରେ କେବେ ବି ହୋଇନଥିଲା। ଏହି ଘଟଣାକୁ ନେଇ ପୁରା ଦେଶରେ ପ୍ରତିବାଦର ସ୍ୱର ଉଠିଛି। ଏହି ଘଟଣା ପାଇଁ 4 ଜଣ ଛାତ୍ର ଆତ୍ମହତ୍ୟା କରିସାରିଲେଣି, ଅନେକ ବ୍ୟକ୍ତିଙ୍କୁ ପୋଲିସ ଆରେଷ୍ଟ କଲାଣି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଛି, ଏହାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। 2024ରେ 23 ଲକ୍ଷ ଷ୍ଟୁଡେଣ୍ଟ ଏନ୍ ଇ ଟି ଏକ୍ଜାମ୍ ଦେଇଥିବା ବେଳେ ପ୍ରାୟ 13 ଲକ୍ଷ ଷ୍ଟୁଡେଣ୍ଟ ଏହି ଏକ୍ଜାମ୍କୁ କ୍ୱାଲିଫାଏ କରିଛନ୍ତି। ଗୋଟେ ଏକ୍ଜାମ୍ରେ ଆମେ ସାଧାରଣତଃ ଦେଖିଥାଉ ଜଣେ, 2 ଜଣ କିମ୍ବା 3 ଜଣ ଟପ୍ପର ଥାନ୍ତି, କିନ୍ତୁ ନିଟ୍ 2024 ଏକ୍ଜାମ୍ରେ 67 ଜଣ ଟପ୍ପର ଅଛନ୍ତି। ଆଉ ଏଇ 67 ଜଣ ପୁରା 720 ମାର୍କରୁ 720 ମାର୍କ ରଖିଛନ୍ତି। ଆହୁରି ଆଶ୍ଚର୍ଯ୍ୟ କଥା, ଏହି ଟପ୍ପରମାନଙ୍କ ମଧ୍ୟରୁ 8 ଜଣ କେବଳ ହରିୟାଣାର ଗୋଟିଏ ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ଦେଉଥିଲେ। ନିଟ୍ ଭଳି ଏକ ଟପ୍ ଏକ୍ଜାମ୍ରେ କିପରି ଏତେ ସାରା ଷ୍ଟୁଡେଣ୍ଟ ଟପ୍ ର୍ୟାଙ୍କ ଆଣିଲେ, ତାହା ସମସ୍ତଙ୍କୁ ଚକିତ କରିଛି। କେବଳ ଏତିକି ନୁହେଁ, ଷ୍ଟୁଡେଣ୍ଟମାନଙ୍କ ମାର୍କକୁ ବିଶ୍ଳେଷଣ କଲେ ଦେଖାଯାଏ କେତେକ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ରଖାଯାଇଥିବା ମାର୍କ ଟେକ୍ନିକାଲି ପସିବଲ୍ ହିଁ ନୁହେଁ। କାରଣ ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କ ମାର୍କ 718 କିମ୍ବା 719 ମାର୍କ ରହିଛି, କିନ୍ତୁ ନିଟ୍ର ଟୋଟାଲ ମାର୍କ 720 ମାର୍କ ଆଉ 180ଟି କୋଶ୍ଚିନ୍ ଅଛି। ପ୍ରତି ଠିକ୍ ଆନ୍ସର ପାଇଁ 4 ମାର୍କ ଦିଆଯାଏ ଓ ଗୋଟିଏ ଭୁଲ ଆନ୍ସର ପାଇଁ ମାଇନସ୍ 1 ମାର୍କ ଥାଏ। ଯଦି ଜଣେ 179ଟି କୋଶ୍ଚିନ୍ ଆଟେଣ୍ଡ କରୁଛି, ତାକୁ 179 ଇଣ୍ଟୁ 4, ଯାହାକି 716 ମାର୍କ ମିଳିବ ଓ ଗୋଟିଏ ଭୁଲ ଆନ୍ସର ପାଇଁ ମାଇନସ୍ 1 ମାର୍କ, 715 ମାର୍କ ମିଳିବ। ଅର୍ଥାତ୍ ଜଣେ ଟପ୍ ର୍ୟାଙ୍କ ପରେ 715 ମାର୍କ ରଖିବା ପସିବୁଲ୍, କିନ୍ତୁ 718, 719 ମାର୍କ କିଭଳି ସମ୍ଭବ ହେଲା? ଏହି ଏକ୍ଜାମରେ ଗୁଜରାଟ ପୋଲିସ ଓ ପାଟନା ପୋଲିସ ଇରେଗୁଲାରିଟିର ସୁରାଗ ପାଇଥିଲେ। ପାଟନା ପୋଲିସ 5 ମେରେ ଏକ ଏଫଆଇଆର ଆଧାରରେ ରାମକୃଷ୍ଣ ନଗରରେ ଏକ ଲଜ୍ ଉପରେ ଚଢ଼ାଉ କରିଥିଲେ, ଯେଉଁଥିରେ କିଛି ଦଲାଲ ଏକ୍ଜାମର ଗୋଟିଏ ଦିନ ଆଗରୁ 20 ଜଣ ଷ୍ଟୁଡେଣ୍ଟଙ୍କୁ ନେଇ ଏକ ଲଜ୍ରେ ରଖିଥିଲେ ଓ ଏକ୍ଜାମ ପେପର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ଠାରୁ 30ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ନିଆଯାଇଥିଲା। ଗୁଜରାଟର ଗୋଧ୍ରାରେ ମଧ୍ୟ କିଛି ସମାନ ଘଟଣା ଦେଖିବାକୁ ମିଳିଥିଲା। କିଛି ଅଭିଭାବକମାନେ ଏକ କୋଚିଂ ଇନଷ୍ଟିଚ୍ୟୁଟକୁ କିଛି ଲାଞ୍ଚ ଦେଇଥିଲେ ଓ ଏହି ଇନଷ୍ଟିଚ୍ୟୁଟ ପରୀକ୍ଷା କେନ୍ଦ୍ରରେ ଥିବା ଟିଚରମାନଙ୍କୁ ସ୍କାମରେ ସାମିଲ କରାଇଥିଲା। ଷ୍ଟୁଡେଣ୍ଟମାନଙ୍କୁ କୁହାଯାଇଥିଲା ଉତ୍ତର ଜଣାନଥିବା କୋଶ୍ଚିନ୍ ଗୁଡ଼ିକୁ ଛାଡ଼ିଦେବା ପାଇଁ, ଯାହାଦ୍ୱାରା ଏଗୁଡ଼ିକ ପରେ ପରୀକ୍ଷା କେନ୍ଦ୍ରର ଦାୟିତ୍ୱରେ ଥିବା ଟିଚରମାନଙ୍କ ଦ୍ୱାରା ଫିଲ୍ଅପ୍ କରିଦିଆଯାଉଥିଲା। ଏହି ଏକ୍ଜାମକୁ କଣ୍ଡକ୍ଟ କରିଥିବା ସଂସ୍ଥା ଏନ୍ ଟି ଏ ବା ନ୍ୟାସନାଲ ଟେଷ୍ଟ ଏଜେନ୍ସିକୁ ଏହି ବିଷୟରେ ପଚରାଯିବାରୁ ସେମାନେ ଏହାର କାରଣ ଗ୍ରେସ୍ ମାର୍କ ବୋଲି ଦର୍ଶାଇଥିଲେ। 67 बच्चों ने टॉप किया और 718 4 और माइनस 1 होते हैं। जो टाइम लॉस का कंपेंसेशन किया गया, उसके बेसिस पे जब ଏନ୍ଟିଏର କହିବା ଅନୁଯାୟୀ ଅନେକ student high court of Punjab and ହରିୟାଣାରେ ଏପରି ଅନେକ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ସେମାନେ ଦର୍ଶାଇଥିଲେ ସେମାନଙ୍କୁ କୋଶ୍ଚିନ୍ ପେପର ନିର୍ଦ୍ଦିଷ୍ଟ ସମୟଠାରୁ ବିଳମ୍ବରେ ମିଳିଥିଲା, ଯେଉଁଥିପାଇଁ ସେମାନେ ଆବଶ୍ୟକ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିନଥିଲେ। ଏହାକୁ ଆଖି ଆଗରେ ରଖି ଏନ୍ ଟି ଏ 1563 ପିଲାଙ୍କୁ ନର୍ମାଲାଇଜେସନ୍ ଆଧାରରେ ଗ୍ରେସ୍ ମାର୍କ ପ୍ରଦାନ କରିଥିଲା। କିନ୍ତୁ ଏନ୍ ଟି ଏ ନର୍ମାଲାଇଜେସନ୍ କାଲକୁଲେସନ୍ ପାଇଁ ବ୍ୟବହାର କରିଥିବା ଫର୍ମୁଲା ଏକ ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ ଆଧାରିତ ଥିଲା। 2018ରେ ସୁପ୍ରିମକୋର୍ଟ ସିଏଲ୍ଏଟି ବା ଲ ଏକ୍ଜାମକୁ ନେଇ ଏକ ଜଜମେଣ୍ଟ ପ୍ରଦାନ କରିଥିଲେ। ଏହି ଜଜମେଣ୍ଟରେ ସଫା ସଫା ଲେଖାଥିଲା, ଏହି ଜଜମେଣ୍ଟଟି ଇଞ୍ଜିନିୟରିଂ କିମ୍ବା ମେଡିକାଲ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରଯୁଜ୍ୟ ନୁହେଁ। ଏହା ପରେ ବି ଏନ୍ ଟି ଏ ଏହି ଫର୍ମୁଲାକୁ ନିଜର ନର୍ମାଲାଇଜେସନ୍ କାଲକୁଲେସନ୍ ପାଇଁ ବ୍ୟବହାର କରିଥିଲା। ପ୍ରଥମରୁ ଯଦିଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ନେଇ ଚୁପ୍ ରହିଥିଲେ, ଦେଶର କୋଣ ଅନୁକୋଣରୁ ଏହାକୁ ନେଇ ପ୍ରେସର ପଡ଼ିବା ଆରମ୍ଭ ହେଲା। ଏନ୍ ଟି ଏ ମାନିଥିଲା କି ଏହି ଗ୍ରେସ୍ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଭୁଲରେ ଦିଆଯାଇଛି, ତେଣୁ ସେମାନେ ଏହି ଗ୍ରେସ୍ ମାର୍କକୁ ୱିଡ୍ର କରିଛନ୍ତି। ଯେଉଁମାନେ ଗ୍ରେସ୍ ମାର୍କ ପାଇଥିଲେ, ସେମାନେ ଆଇଦର ନିଜର ମୂଳ ମାର୍କକୁ ଆକ୍ସେପ୍ଟ କରିବେ କିମ୍ବା ଆଉଥରେ ଏକ୍ଜାମ ଦେବେ ବୋଲି ଏନ୍ ଟି ଏ ଦାବି କରିଛି। କିନ୍ତୁ ସାରା ଦେଶରୁ ଏହି ଏକ୍ଜାମକୁ ନେଇ ଆଉଥରେ କଣ୍ଡକ୍ଟ କରାଯିବା ପାଇଁ ଚାପ ପଡ଼ୁଛି। ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ମୁହଁ ଖୋଲିଛନ୍ତି। ସେ ସ୍କାମରେ ଦୋଷୀମାନଙ୍କୁ ଦଣ୍ଡ ଦିଆଯିବ ବୋଲି ଦାବି କରିଛନ୍ତି। ଯଦି ନିଟ୍ ଏକ୍ଜାମ, ଯେଉଁଥିରେ ଡକ୍ଟରମାନଙ୍କୁ ବଛାଯାଏ, ସେମାନେ ଲୋକମାନଙ୍କର ଜୀବନ ରକ୍ଷା କରିବେ, ସେଥିରେ ଏଭଳି ଦୁର୍ନୀତି ହୋଇପାରୁଛି, ତେବେ ସରକାର କ'ଣ କରୁଛନ୍ତି? କ'ଣ ପାଇଁ ସରକାର ଆଖି ବନ୍ଦ କରି ଶୋଇ ରହିଛନ୍ତି? ଏହାକୁ ନେଇ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ବାକି ରହିଲା ଦେଖିବାକୁ ସରକାର ଦୋଷୀମାନଙ୍କୁ କିଭଳି ଦଣ୍ଡ ଦେଉଛନ୍ତି।